ଗତକାଲି ଶୃଙ୍ଖଳିତ ଭାବରେ ପ୍ରଥମ ଦିନର ନୀତି ହୋଇଥିଲା, ତେଣୁ ଗୋଟେ ଆଶା କରାଯାଉଥିଲା ଯେ ଆଜି ମଧ୍ୟ ଠିକ୍ ସମୟରେ ନୀତି ସକାଳ 7:00 ମଙ୍ଗଳ ଆଳତୀ ହୋଇଥିଲା। 8:00 ବେଳକୁ ମଙୗଳ ଆଳତୀ ଶେଷ ହେଲା। 8:05 8:50 ପର୍ଯ୍ୟନ୍ତ ବେଶ ହେଲା ଏବଂ ପରେ ପରେ ମହାପ୍ରଭୁଙ୍କର କ୍ଷମା କରିବା 8:05 ପର୍ଯ୍ୟନ୍ତ ଅବକାଶ ଏବଂ ଅବକାଶ ପରେ ବେଶ, ବେଶ ପରେ ମହାପ୍ରଭୁଙ୍କର ରଥ ଟଣା ହେଲା ଏବଂ ପ୍ରାୟ 2:35 ବେଳକୁ ରଥ ଟଣା ଶେଷ ହୋଇଥିଲା। ପ୍ରଥମେ 12:35 ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥ, ପରେ ପରେ ଦେବଦଳନ ରଥ, 1:40 ବେଳକୁ ଏବଂ 2:35 ବେଳକୁ ଜଗନ୍ନାଥଙ୍କର ନନ୍ଦୀଘୋଷ ରଥ ବଢ଼ି ଏଠି ଆସିକି ପହଞ୍ଚି ସାରିଥିଲା। ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ସେବାୟତଙ୍କ ମେଳରେ ଏବେ ମହାପ୍ରଭୁଙ୍କର 3 ରଥ ଏଇଠି ରହିଛି ଏବଂ ଆସନ୍ତାକାଲିକୁ ଅପେକ୍ଷା ଆସନ୍ତାକାଲି ସହଧୂପ ପରେ ମହାପ୍ରଭୁଙ୍କର ଯେଉଁ ପହଣ୍ଡିର ବିଜେ ନୀତି ହେବ। ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ ଆଡ଼ପ ମଣ୍ଡପକୁ, ଜନ୍ମବେଦୀକୁ। ଏବଂ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା, ବିଶେଷ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ଭକ୍ତଙ୍କ ଗହଳି, ମହାପ୍ରଭୁଙ୍କର ଇଏ ବିଚିତ୍ର ଲୀଳା ଖେଳା, ନୀତି କେମିତି ଚାଲିଛି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ମାହୋଲକୁ କେମିତି ଦେଖୁଛନ୍ତି? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେବାଧି ଦେବରାଜ ମଣିମାଙ୍କର ପ୍ରଖ୍ୟାତ ଘୋଷଯାତ୍ରାର ଆଜି ହେଉଛନ୍ତି ଦ୍ୱିତୀୟ ଦିବସ। ମହାପ୍ରଭୁ ନିର୍ଦ୍ଧାରିତ ସମୟ ଅନୁସାରେ, ବିଶେଷତଃ ଯାହା ଆପଣ ସୂଚନା ଦେଉଥିଲେ, 2:45 ସୁଦ୍ଧା 3 ଯାକ ରଥ ମହାପ୍ରଭୁଙ୍କର ପହଞ୍ଚି ସାରିବା ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଛି। କାରଣ ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ହୁଏ ରଥ ଉପରେ ମଧ୍ୟ ସେଇ ନୀତି, କେବଳ ଏତିକି ଫରକ ଯେ ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦର ବ୍ୟବସ୍ଥା ରଥରେ ନାହିଁ। ରଥରେ କେବଳ ଶୁଖିଲା ଭୋଗ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତି, 3 ଧୂପ ଯାହା ରହିଛି, ସକାଳ ଧୂପ, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ, ଏଇଭଳି ଭାବରେ 3 ଧୂପ ଏବଂ ବଡ଼ସିଂହାର ପର୍ଯ୍ୟନ୍ତ ପ୍ରତ୍ୟେକ ନୀତିକାନ୍ତି ତ୍ରୟ ରଥରେ ଅନୁଷ୍ଠିତ ହେବେ। ଏବେ ବି ମଧ୍ୟ କିଛି ସମୟ ପୂର୍ବରୁ ଧୂପ ବସିଥିଲା, ତେଣୁ ପ୍ରତ୍ୟେକ ଧୂପ ମଧ୍ୟ 16 ଉପଚାରରେ ପୂଜାର ବିଧିବିଧାନ ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଅଛି ତା ମଧ୍ୟ ରଥ ଉପରେ ଅନୁଷ୍ଠିତ ହୋଇଥାଏ। କେବଳ ଚଢ଼େଇ ନେଦା, ଟାକୁଆ ଏବଂ ହେଉଛନ୍ତି ମାଣ୍ଡୁଅ, ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷମ ପ୍ରପଦ୍ୟେ, ଅର୍ଥାତ୍ ମହାପ୍ରଭୁଙ୍କର ସବୁ ଯାହାକି ବିଭିନ୍ନ ପ୍ରକାର ପିଠା ଏବଂ ହେଉଛନ୍ତି ମହାପ୍ରଭୁ ଯେହେତୁ ରଥରେ ଯାତ୍ରାରେ ଆସିଛନ୍ତି, ଭକ୍ତମାନେ ମଧ୍ୟ କିଏ କୁଆଡ଼େ କେତେ ଭୋଗ ଦେଉଛନ୍ତି ତାର ବି ପର୍ଯ୍ୟନ୍ତ ନାହିଁ। କିଏ ନଡ଼ିଆଟିଏ ବାଡ଼େଇଲାଣି, କିଏ ଗଜା ମୁଗ ଧୁଆ ମୁଗ ଆଣି ଭୋଗ କଲାଣି, କିଏ ଚୁଡ଼ା ଆଶା ପୁଞ୍ଜେ ଦେଖେଇଲାଣି, ତେଣୁ ଇଏ ମଧ୍ୟ ମହାପ୍ରଭୁ ତାକୁ ବି ପାଉଛନ୍ତି ସର୍ବାମଣୈରେ। ବିଭିନ୍ନ ସ୍ଥାନରେ ରଥର ମଧ୍ୟ ବିଭିନ୍ନ ପ୍ରକାରର ହେଉଛନ୍ତି ସାଧୁ ସନ୍ଥ ମଠ ଭକ୍ତ ସମସ୍ତେ ମଧ୍ୟ ଭୋଗ ଆଣିଥାନ୍ତି। ତେଣୁ ରଥ ସମୟରେ ଇଏ ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀମନ୍ଦିର ରୀତିନୀତି ଅନୁସାରେ ରଥ ଭୋଗ ଯାହା ଅଛି, ଏତଦ ବ୍ୟତୀତ ଅନେକ ରଥ ଭୋଗ ମଧ୍ୟ ହୋଇଥାଏ। ତେଣୁ ପ୍ରଭୁଙ୍କର ଯାହାକି ରଥ ଉପରେ ସୁନ୍ଦର ଭାବରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ମଧ୍ୟ ପ୍ରଭୁଙ୍କର ପହଣ୍ଡି ହେଉଛି ଅନୁଷ୍ଠିତ ହୋଇ ଆଡ଼ପକୁ ମହାପ୍ରଭୁ ବିଜେ କରିବେ। ତେଣୁ ଯାତାୟତ ଦ୍ୱୟରେ ମଧ୍ୟ ସପ୍ତାହେ ମଣ୍ଡପେ ସ୍ଥିତମ୍, ସପ୍ତାହ ବ୍ୟାପୀ ଏ ଯେଉଁ ନବଦିନାତ୍ମକ ଯାତ୍ରା ଯାହାକି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର, ଅଗଣିତ ଦର୍ଶକ ବନ୍ଧୁ ଆମର ଯିଏକି ହେଉଛନ୍ତି ଅର୍ଗସ TV ଚ୍ୟାନେଲ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣରେ ଦେଖୁଛନ୍ତି, ଏଠି ମଧ୍ୟ ହେଉଛନ୍ତି ଯଦିଚ ମହାପ୍ରଭୁଙ୍କର ରଥତ୍ରୟ ବିରାଜମାନ କରିଛି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ, ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆସୁଛନ୍ତି। କାରଣ ଯେମିତି ରଥଯାତ୍ରାରେ ଲୋକ ସକାଳେ ମଧ୍ୟ ରଥ ଭିଡ଼ିବା ପାଇଁ ଥିଲେ, ଏବେ ଆମେ ଦେଖୁଛୁ ସେହି ଅବସ୍ଥା। କାରଣ ହେଉଛନ୍ତି ଭକ୍ତ ଛାଡ଼େ ନାହିଁ ଭଗବାନଙ୍କୁ ଭକ୍ତ, କାରଣ ସେଇଥିପାଇଁ ତ ମହାପ୍ରଭୁ ଆସିଛନ୍ତି। କୋଟି ବ୍ରହ୍ମାଣ୍ଡର ଦେବତା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କିଏ କେଉଁ କୋଣରୁ ଆସିଛି? କାରଣ ସମସ୍ତେ ତ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିପାରିବେନି, କି ସମସ୍ତେ ଗୁଣ୍ଡିଚା ଘରକୁ ଯାଇପାରିବେ ନାହିଁ, ଇଏ ଗୋଟିଏ କେବଳ ସ୍ଥାନ ମହାପ୍ରଭୁଙ୍କୁ ଘୋଷଯାତ୍ରାରେ। ଏଇଥିପାଇଁ ଇଏ ଯାତ୍ରାର ନାମ ହେଉଛି ପତିତ ପାବନ ମହୋତ୍ସବ। ତେଣୁ ପ୍ରତ୍ୟେକ ହେଉଛନ୍ତି ପତିତ ପାବନ, ଆମେମାନେ ସବୁ ହେଲେ ପାପି, ତେଣୁ ପାପ ହେଉଛନ୍ତି ମହାପ୍ରଭୁ ଧ୍ୱଂସ କରି ଉଦ୍ଧାର କରନ୍ତି ଜୀବକୁ। ସେଥିପାଇଁ ରଥତ୍ରୟରେ ଆପଣମାନେ ଦେଖୁଛନ୍ତି 3 ଯାକ ସାରଥି ମଧ୍ୟ କେହି ହେଉଛନ୍ତି ଦୁର୍ବଳ ନୁହଁ, କାରଣ ସିଏ ମଧ୍ୟ ମାଲ ଯୋଦ୍ଧା ଭଳିଆ ବୀର ମୁଦ୍ରାରେ ବସିଛନ୍ତି ତ୍ରୟ ସାରଥି। ସେ ପାଖରେ ନୀତିକାନ୍ତି ମଧ୍ୟ ଚାଲିଛି, ପ୍ରଭୁଙ୍କର ବହୁଡ଼ ପର୍ଯ୍ୟନ୍ତ ଆଜି ମଧ୍ୟ
संध्या धूप संध्या आरती बड़ सिंगार होती प्रभुंर जहाँकिे बेस हे बड़ सिंगार भोग अनुष्ठित हे एवं प्रभुंर रथ उपर प्रभु पौड़ हे एतत व्यतीत प्रातः काल पुणी हेले मंगल आरती ठारु सकाळ धूप पर्यंत नीतिकांति अनुष्ठित हे जेहेतु ऊपर बड़ा प्रभुंर पहंडी हुए विशेष भाव में संध्या धूप पर्यंत नीतिकांति अनुष्ठित प्रभुंर गोटी पहंडी आरंभ हे कारण जेतेबेले प्रत्यावर्तन करू थांदी गुंडीचा घर को आसंता काली प्रभु जेहेतु जिबे गोटी पहंडी जिबे तेणु जात्रा रे बाहरिले धाड़ी पहंडी जेतेबेले घर भितर को जांती सेतेबेले गोटी पहंडी तेणु गोटी पहंडी रे महाप्रभु क्रम अनुसार जेभली भाव में हो मदन मोहन रामकृष्ण विजय होगा स्वतंत्र भाव में हो कि चक्रराज सुदर्शन पहंडी हेब एवं तापर पर बलराम पहंडी भगवत सांध्य समय वास्तव में प्रायतः से चारिटारु पांचटा मध्य प्रभुंर हंडी कार्य आरंभ हे एवं सप्ताह व्यापी भगवान श्री जगन्नाथ महाप्रभु चतुर्धा मूर्ति यही आड़प मंडप गुंडीचा गुंडीचा जात्रा जे जपंती मनुत्तमा साधु संत सन्यासी भक्त जगन्नाथ समेत एकाकार कारण इटी आउ कही बाछ विचार ना सम्मोहन सर्वभूतेषु से चारिआड़ चलचंचल भक्तों गहली लगी किए कीर्तन कलानी तो किए हो नाम जप कला किए प्रभुंर भजन मन को मन गाँव कौ भजन गाँव से भी जानी कारण ये जगार पहुँची गले बुद्धि बाट सब हजम हो महाप्रभु सर्वमय हो जाती से कालिया सांतर पावन क्षेत्र महान लीला ये लीला को हूँ वास्तव में शब्द भी नहीं कौन सी प्रकार शब्द महाप्रभु को यही शब्द द्वारा आम संतोष करवा रथ यात्रा समय जेहेतु किए कौ मंत्र पढ़ू जहाँ को जहाँ भल लगे जब किए नीलाचल नवास आए कहला किए कहला मंत्र दरकार ना कारण केवल महाप्रभु को डाकदे शुणीदे तेणु प्रभुता भी करती कारण इटी न मंत्र न जंत्र तदपिच न दान स्तुति कथा कौ स्तुति आम करवा जहाँ छामुरे सरस्वती जो सदाबेल होती मंत्र पढ़ुं आम गोटे कौ नुआ मंत्र पढ़ीदा जो महाप्रभु कृपा करदे नुह केवल समर्पण भाव रे महाप्रभुंर श्रीचरण अरविंद समर्पित होगले कृपा करे ही करे तेणु ये नीलाचल धाम अपूर्व नंदीघोष रथ रथारूढ़ महाप्रभु रामकृष्ण मदन मोहन भगवान चतुर्धा मूर्ति त्रय रथर विराजमान करी कोटि ब्रह्मांडर देवता जहाँ विश्व प्रसिद्ध रथयात्रा प्रत्येक स्थान रु भक्त आसी भक्त भगवान एकाकार समय कारण ये भक्त तार मन को खोलिकी कथबार्ता कर प्रभु मुझे आसीच्ची मोर या दरकार मुस्थार पड़ी कारण किए कौ अवस्था आसी आम जान नए तेणु जगन्नाथ महाप्रभु होती समस्त सी इष्टदेवता से पाखक जोबले भक्त आसे इटी सी मन खोली तार कथा कह महाप्रभु शुणी था तेणु रीतनीति रथरे चली। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।